पे जाना लड़े से मैं तो नहीं चलूंगा बोली अदा गुजराती डालची कड़क मसला चाहिए पेपर नुह रियल सब खंड खंड हो पड़ी देखिपार तो मैम मैम को आज ज्वर है पूरा मुंड बुलाऊ तले पड़ी पूरा बांति गले जोर बांति उठेला चाहा करी आने जी बोली पीऊ चुंती चाह पीला को भूल लो कूचन दे टिक टिक के भल लागो छ चाह पीला लो मुंडोटा रोज पीडियो चाटा हो लगे लाउद्रक चल बहुत जोर मुंडा बोल लो जो फूलों ने सुना मैं पाठा पढ़ दूँ जा मामा अबे मुड़िया वाच्चा रखा चुनती तंकर ब्रश भी न करे खाओ तो नहीं है ना तो उठिया अब है कि ब्रश करे अगर इच्छा हूँ फिर ब्रश आने की रखी तो इच्छी कर बहुत मुंडा बुल्लो ची तंकर अबे क्या मुझे फील हो ची मुंडा बुल्लो ची तो क्या खाला करे मुंडा ची अच्छा आप इला करे औषध दिया है मैम को Thank you.
ଇନଷ୍ଟାରେ ୟୁଟ୍ୟୁବରେ ବହୁତ ଜଣ ପଚାରିଲେଣି ଦିଦି କ'ଣ ହେଇଥିଲା, ଦେହ ଭଲ ହେଲାଣି ନା ନାହିଁ। ତ ସମସ୍ତଙ୍କୁ ମୁଁ ପ୍ରଥମେ ଜଣାଇ ଦେଉଛି ଯେ ହଁ, ଏବେ ଦେହ ଭଲ ହେଲାଣି, ପୁରା ଭଲ ନହେଲେ ବି ମାନେ 70% ଦେହ ଭଲ ହେଇଗଲାଣି। ଏବେ ଖାଲି ମୁଣ୍ଡଟା ଭାରି ଭାରି ଲାଗୁଛି, ଯେହେତୁ ଥଣ୍ଡା ହେଇଯାଇଥିଲା ତ ଗଳାଟା ବି ଭାରି ଲାଗୁଛି। ଏକ୍ଚୁଆଲି ମୋତେ ପ୍ରଥମେ ଗଳା ବସିକି କାଶ ଆରମ୍ଭ ହୋଇଥିଲା, ତ ବହୁତ କାଶ ଯୋଗୁଁ ମୁଁ ସେଦିନ ରାତିରେ ଶୋଇପାରିନଥିଲି, ଆଉ ରାତିରେ ଶୋଇପାରିଲିନି ବୋଲି ସକାଳୁ ଉଠିଲା ବେଳକୁ ମୁଣ୍ଡଟା ଉଠାଇ ପାରିଲିନି। ମାନେ ଏତେ ଯେଉଁ ମୁଣ୍ଡ ବୁଲାଉଥିଲା, ପୁରା ଚକ୍କର ମାନେ ଗୋଲ ଗୋଲ ବୁଲୁଛି ମୋତେ ଲାଗୁଥିଲା। ତ ଜମା ମୁଣ୍ଡ ଉଠାଇକି ମୁଁ ବସି ବି ପାରିଲିନି, ସେଥିପାଇଁ ମୁଁ ପୁରା ଶୋଇ ରହିଲି। ତ କ'ଣ ହେଇଛି କିଛି ବୁଝିପାରୁନଥିଲି ଯେ ମୁଣ୍ଡଟା କ'ଣ ପାଇଁ ବୁଲାଉଛି। ତ ଯାହା ହଉ, କ୍ରିଷ୍ଣା ସେଦିନ ଛୁଟି ଥିଲା, ଘରେ ଥିଲା ବୋଲି ମୋର ବହୁତ କେୟାର ନେଇଛି, ଚା କରିକି ଦେଇଛି, ମୋତେ ଖାଇବା ଦେଇଛି, ପରିବା ବି କାଟିଛି। ତ ଝିଅ ଗୋଟେ ଥିଲେ ବହୁତ ହେଲ୍ପ ହେଇଯାଏ। ତ ଯାହା ବି ହଉ, ଏବେ ମୁଁ ଭଲ ହେଲିଣି, କିନ୍ତୁ କ'ଣ ପାଇଁ ମୁଣ୍ଡ ବୁଲାଉଥିଲା ଯାଇକି ସନ୍ଧ୍ୟାବେଳେ ସେଦିନ ଏଠି ପାଖରେ ଗୋଟେ ମେଡ଼ିସିନ୍ ଷ୍ଟୋର୍ରେ ବ୍ଲଡ଼୍ ପ୍ରେସର ଚେକ୍ କଲା ବେଳକୁ ବହୁତ ଲୋ ପ୍ରେସର ହେଇଯାଇଥିଲା, ସେଥିପାଇଁ ମୁଣ୍ଡଟା ବୁଲାଉଥିଲା, ୱିକନେସ୍ ବହୁତ ରହୁଛି। ତ ସେଥିପାଇଁ ଡକ୍ଟର କହିଲେ କି ଭଲ ଖାଇବା ଖାଇବା ପାଇଁ, ତ ଖାଇବା ଖାଉଛି ଆଉ ଥଣ୍ଡା ପାଇଁ ମେଡ଼ିସିନ୍ ବି ଖାଉଛି, ଭଲ ହେଇଗଲିଣି, ଆଉ ଦୁଇ ଦିନ ଭିତରେ ଭଲ ହେଇଯିବି ପୁରା। ତ ଆଜିର ବ୍ଲଗ୍ରେ ତ ସେମିତି କିଛି ଖାସ୍ ନାହିଁ, ଯାହା ବି ମୁଁ ରଖିଥିଲି ଟିକେ ଟିକେ ସୁଟ୍ କରିକି, କ୍ରିଷ୍ଣା କରିଥିଲା, ମୁଁ ତ କରିପାରି, ତ ସିଏ ତା'ର ମନକୁ ଭିଡ଼ିଓ କରିଥିଲା, କାହିଁକିନା ସିଏ ଦେଖୁଥିଲା ମୁଁ ଟେନସନ୍ରେ ରହୁଥିଲି, ଭିଡ଼ିଓ ପକାଇ ପାରୁନି, ସର୍ଟସ୍ ଡେଲି ପକାଇବି ପକାଇ ପାରୁନଥିଲି, ତ ସେଥିପାଇଁ ସିଏ ତା'ର ମନକୁ ମନ କେତେବେଳେ କ'ଣ ଭିଡ଼ିଓ କରିଛି। ତ ଯାହା ବି ହଉ, ମାନେ ମୁଣ୍ଡଟା କ'ଣ ପାଇଁ ବୁଲାଉଥିଲା ବୋଲି ମୁଁ ବୁଝିପାରୁନଥିଲି, ମାଇଗ୍ରେନ୍ ପାଇଁ ହେଉଛି କି କ'ଣ ପାଇଁ ହେଉଛି। ମାଇଗ୍ରେନ୍ର ଅଲଗା ପ୍ରକାରର ହୁଏ, କିନ୍ତୁ ସେଦିନ ଅଲଗା ପ୍ରକାର ଲାଗୁଥିଲା, ବହୁତ ୱିକ୍ ଲାଗୁଥିଲା। ତ ଯାଇକି ଟେଷ୍ଟ କଲା ପରେ ଜଣାପଡ଼ିଲା ବ୍ଲଡ଼୍ ପ୍ରେସର କମ୍ ରହୁଛି, ସେଥିପାଇଁ ମୁଣ୍ଡ ବୁଲାଉଛି। ତ ଟିକେ ଭଲ ଖାଇବା ଖାଇଲେ, ମେଡ଼ିସିନ୍ ଖାଇଲେ ଭଲ ହେଇଯିବ। ତ ଭିଡ଼ିଓରେ ତ ଆଜି ସେମିତି କିଛି ଖାସ୍ ନାହିଁ, ଯାହା ବି କିଛି ଟିକେ ଟିକେ ଥିଲା ଆପଣମାନେ ଦେଖିଲେ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ କିଛି ନୂଆ ଜିନିଷ ନୂଆ କଥା ନେଇ। କିଛି ଲୋକ ଅଛନ୍ତି ଏତେ ଭଲ ପାଇବା ଦେଉଛନ୍ତି, ଏତେ ସପୋର୍ଟ କରୁଛନ୍ତି, ସେଥିପାଇଁ ମୁଁ ବହୁତ ଭାଗ୍ୟବାନ ମନେ କରୁଛି ନିଜକୁ, ଯେ ଯାହା ହଉ କିଛି ଲୋକ ମୋତେ ଏତେ ଭଲ ପାଉଛନ୍ତି। ସମସ୍ତଙ୍କୁ ମୋର ହୃଦୟରୁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କର ଭଲ ପାଇବା ପାଇଁ। ମୁଁ ବହୁତ ପ୍ରାଉଡ଼୍ ଫିଲ୍ କରେ ଯେ ଦୁନିଆରେ କିଛି ଲୋକ ଏମିତି ଅଛନ୍ତି ବିନା ସ୍ୱାର୍ଥରେ ଭଲ ପାଉଛନ୍ତି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆଉ ମୋ ତରଫରୁ ବି ବହୁତ ବହୁତ ଭଲ ପାଇବା ରହୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।